ନମସ୍କାର, ମୁଁ ସୌମ୍ୟ। ଆଜି ଗୋଟେ ଛୋଟ ସୁନ୍ଦର କବିତାଟି ଆପଣମାନଙ୍କ ନିକଟକୁ ନେଇ ଆସିଛି। ଯଦି ଏହି କବିତାଟି କାହା ମନରେ କିଛି କଷ୍ଟ ଦିଏ, ତେବେ ମୋତେ କ୍ଷମା ଦେବେ ବୋଲି ମୁଁ ଆଶା କରୁଛି। କବିତାଟିର ଶୀର୍ଷକ ଖାଣ୍ଟି ଓଡ଼ିଆଣୀ। ଲାଜ ସରମକୁ ଭୁଲି ସାରିଲେଣି ଓଡ଼ିଶାର ଝିଅମାନେ, ଲାଜ ସରମକୁ ଭୁଲି ସାରିଲେଣି ଓଡ଼ିଶାର ଝିଅମାନେ, ବିଦେଶୀ ଢାଞ୍ଚାକୁ ଆପଣାଇଲେଣି, ଚାଲାଖି ଭାବନ୍ତି ମନେ। ନିଜର ଅଙ୍ଗକୁ ପ୍ରଦର୍ଶନ କରି ଭାରି ସେ ହୁଅନ୍ତି ଖୁସି, ନିଜର ଅଙ୍ଗକୁ ପ୍ରଦର୍ଶନ କରି ଭାରି ସେ ହୁଅନ୍ତି ଖୁସି। ଶାଳୀନତା ସବୁ ଯାଉଅଛି ହଜି, ଭାବନ୍ତିନି ଥରେ ବସି। ଖବରକାଗଜ ଟେଲିଭିଜନରେ ବାହାରେ ତାଙ୍କରି କଥା, ଖବରକାଗଜ ଟେଲିଭିଜନରେ ବାହାରେ ତାଙ୍କରି କଥା। ଧର୍ଷଣରେ କେତେ ପୀଡ଼ିତା ହୁଅନ୍ତି, ବଢ଼ଇ ସଭିଙ୍କ ଚିନ୍ତା। ବେଶ ପୋଷାକକୁ ଦେଖିଲେ ଲାଗଇ ସତେ ବିଦେଶିନୀ ପରି, ବେଶ ପୋଷାକକୁ ଦେଖିଲେ ଲାଗଇ ସତେ ବିଦେଶିନୀ ପରି। ଏପରି ପୋଷାକ ପିନ୍ଧେ ନାହିଁ କେବେ ଖାଣ୍ଟି ଓଡ଼ିଆଣୀ ନାରୀ। ଓଡ଼ିଶାର ଝିଅ ଭୁଲି ଯାଉଛନ୍ତି ସଂସ୍କାର ଓ ପରମ୍ପରା, ଓଡ଼ିଶାର ଝିଅ ଭୁଲି ଯାଉଛନ୍ତି ସଂସ୍କାର ଓ ପରମ୍ପରା। ନୀତି ଆଦର୍ଶକୁ ଗୋଡ଼ରେ ଆଡ଼େଇ ପିନ୍ଧୁଛନ୍ତି ଫଟା ଚିରା। ଏହିପରି ଭାବେ ଜୀବନ ବଞ୍ଚିଲେ କି ହୋଇବ ଭବିଷ୍ୟତ, ଏହିପରି ଭାବେ ଜୀବନ ବଞ୍ଚିଲେ କି ହୋଇବ ଭବିଷ୍ୟତ? ନିଜ ପାଇଁ ନିଜେ ଦାୟୀ ସେ ହୋଇବେ, ରହିବେ ଅସୁରକ୍ଷିତ। ଆସ ଆମେ ନିଜ ସଂସ୍କାରକୁ ବୁଝି ଚାଲିବା ଜୀବନେ ବାଟ, ଆସ ଆମେ ନିଜ ସଂସ୍କାରକୁ ବୁଝି ଚାଲିବା ଜୀବନେ ବାଟ। ନୀତି ଆଦର୍ଶରେ ଚାଲିଲେ ସର୍ବଦା ଲାଗିବନି ଜମା କଷ୍ଟ। ଶାଳୀନତା ଆମେ ରଖିବା ନିଜର, ନିଜର ମହତ୍ତ୍ୱ ବୁଝି, ଶାଳୀନତା ଆମେ ରଖିବା ନିଜର, ନିଜର ମହତ୍ତ୍ୱ ବୁଝି। ଖାଣ୍ଟି ଓଡ଼ିଆଣୀ ପରିଚୟ ଦେବା ସ୍ୱଇଚ୍ଛାରେ ହୋଇ ରାଜି, ସ୍ୱଇଚ୍ଛାରେ ହୋଇ ରାଜି। ତେବେ ଆସନ୍ତୁ ମୋର ସମ୍ମାନସ୍ପଦ ଭଉଣୀ ଓ ମା ମାଉସୀମାନେ, ନିଜର ସଂସ୍କାର ଓ ପରମ୍ପରାକୁ ବୁଝି ନିଜକୁ ଜଣେ ଜଣେ ସଂସ୍କାରୀ ନାରୀ ଭାବେ ଗଢ଼ି ତୋଳିବା, ସମାଜକୁ ନୂତନ ଶିକ୍ଷା ଦେଇଯିବା। ରହୁଛି, ନମସ୍କାର।